ଥଣ୍ଡା ଲାଗି ରହୁଥିଲେ ଆପଣାନ୍ତୁ ଏହି 10ଟି ଟିପ୍ସ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ଶେୟାର କରନ୍ତୁ। ଶୀତଦିନେ ଅନେକ ଥଣ୍ଡା, ଜ୍ୱର ଓ କାଶ ଭଳି ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଖାସ୍ କରି ଶୀତଦିନେ ଶୀତୁଆ ପବନ ଓ ଥଣ୍ଡା ଜଳବାୟୁ ଯୋଗୁଁ ଅଧିକାଂଶ ଲୋକଙ୍କଠାରେ ସାମାନ୍ୟ ଥଣ୍ଡା ଜ୍ୱର ହୋଇଥାଏ। ଏହିସବୁ ଥଣ୍ଡା ଜନିତ ରୋଗରୁ ଉପଶମ ପାଇବା ପାଇଁ ଆପଣାନ୍ତୁ ଏହି ଘରୋଇ ଟିପ୍ସ। ସର୍ଦ୍ଦି ବା ଥଣ୍ଡା ପାଇଁ ଅଦା ମ୍ୟାଜିକ୍ ଭଳି କାମ କରେ। ସକାଳେ ସନ୍ଧ୍ୟାବେଳେ ଅଦା ଚା ପିଅନ୍ତୁ। ପ୍ରଥମେ ପିପଳିକୁ ଶୁଖାଇ ଗୁଣ୍ଡ କରିଦିଅନ୍ତୁ। ଗୋଟେ ଚାମଚ ପିପଳି ଗୁଣ୍ଡରେ ଅଧ ଚାମଚ ମହୁ ମିଶାଇ ପ୍ରତିଦିନ ସକାଳେ ଖାଆନ୍ତୁ। ଏହା ଥଣ୍ଡା ଦୂର କରିବାରେ ସାହାଯ୍ୟ କରିଥାଏ। ପ୍ରତିଦିନ ସକାଳେ 4ରୁ 5ଟି ତୁଳସୀ ପତ୍ରକୁ ବାଟି ସେଥିରେ ମହୁ ମିଶାଇ ପିଅନ୍ତୁ। ଥଣ୍ଡା ହୋଇଥିବା ସମୟରେ ପ୍ରତିଦିନ ରାତିରେ ଉଷୁମ କ୍ଷୀରରେ ଅଧ ଚାମଚ ହଳଦୀ ଗୁଣ୍ଡକୁ ମିଶାଇ ପିଅନ୍ତୁ। ଏହାଦ୍ୱାରା ରାତିରେ ନିଦ ଭଲ ହେବା ସହିତ ଓ ନାକ ଜାମ୍ ହେବ ନାହିଁ। ଡାଲଚିନି ଗୁଣ୍ଡରେ ମହୁ ମିଶାଇ ଚାଟିଲେ ଥଣ୍ଡା ଶୀଘ୍ର ଭଲ ହୋଇଥାଏ। ଥଣ୍ଡା ହେଲେ ସାଧାରଣତଃ ନାକ ଜାମ୍ ହୋଇଥାଏ। ଏଭଳି କ୍ଷେତ୍ରରେ ଗରମ ପାଣିରେ ବାମ୍ଫ ନେଇପାରିବେ। ବାସି ଓ ଥଣ୍ଡା ଖାଦ୍ୟ ବିଲକୁଲ ଖାଆନ୍ତୁ ନାହିଁ। ସବୁବେଳେ ଉଷୁମ ଓ ତାଜା ଖାଦ୍ୟ ସେବନ କରନ୍ତୁ। ଏହାସହ ଖାଦ୍ୟରେ ଗୋଟେ ଚାମଚ ଘିଅ ମିଶାଇ ଖାଆନ୍ତୁ। ଖାଦ୍ୟରେ କଞ୍ଚା ରସୁଣ ସାମିଲ କରନ୍ତୁ। କଞ୍ଚା ରସୁଣ ଶରୀରକୁ ଗରମ ରଖିବା ସହ ଥଣ୍ଡା ଦୂର କରେ। ସୋରିଷ ତେଲରେ 2 ପାଖୁଡ଼ା ରସୁଣକୁ ପକାଇ ଫୁଟାଇ ଦିଅନ୍ତୁ। ଏହି ତେଲ ଉଷୁମ ଥିବାବେଳେ ପାଦରେ ମାଲିସ କରି ଶୁଅନ୍ତୁ। ଏହା କରିବା ଦ୍ୱାରା ଭଲ ନିଦ ହେବା ସହ ଥଣ୍ଡା ଦୂର ହୋଇଥାଏ। ଯଦି ଥଣ୍ଡା ଅଧିକ ଦିନ ଲାଗି ରହୁଛି ବା ଥଣ୍ଡା ଯୋଗୁଁ ଧଇଁ ସଇଁ ଲାଗୁଛି ତେବେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ତେ ଫ୍ରେଣ୍ଡସ୍, ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ଶେୟାର କରନ୍ତୁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ। ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି। ନମସ୍କାର।